ଯେଉଁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଚାଲିଛି ସେ ହେଉଛନ୍ତି ଆମର ମୁଖ୍ୟ ପରାମର୍ଶଦାତା, ପ୍ରଥମ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟେରୀ। ତାଙ୍କରି ନେତୃତ୍ୱରେ ଆଜି ପର୍ଯ୍ୟନ୍ତ 60-70 ବର୍ଷ ହେଲାଣି ଭୁବନେଶ୍ୱରରେ ଫୁଟବଲ, ହକି, କ୍ରିକେଟ, ଭଲିବଲ, ଆଥଲେଟିକ୍ ମିଟ୍ ଟୁର୍ଣ୍ଣାମେଣ୍ଟ ସବୁ କରି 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 ଆମେ ଆସିଛୁ। 3 ବର୍ଷ ହେଲା ଏଇ ଯେଉଁ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ମାସେ ହେଲାଣି ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି। ଗତିକୃଷ୍ଣ ପଣ୍ଡା ହେଉଛନ୍ତି ଆମର ଫାଉଣ୍ଡର ଜେନେରାଲ ସେକ୍ରେଟେରୀ। ତାଙ୍କରି ନେତୃତ୍ୱରେ ଆଜି ଯେଉଁ କଳିଙ୍ଗ ଷ୍ଟାଡିୟମ୍ ଦେଖୁଛନ୍ତି, ତାଙ୍କରି ନେତୃତ୍ୱରେ ଆମେ ଶୁଭ ଦେଇଥିଲୁ। ଡକ୍ଟର ମହତା, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସତପୁର ମହାନ୍ତିକି ଡାକି ଶୁଭ ଦେଇଥିଲୁ। ସେ ସେମିତି ପଡ଼ିଥିଲା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ନେତୃତ୍ୱରେ 60 କୋଟି ଆଣି 30 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମରେ ଦେଇ ବାକି 30 କୋଟି ସାରା ଓଡ଼ିଶାରେ ସବୁ ଜିଲ୍ଲାକୁ ଟଙ୍କା ଦେଇ ଷ୍ଟାଡିୟମର ଡେଭଲପ୍ କରି, ଗେମ୍ର ଡେଭଲପ୍ କରି ଆଜି କଳିଙ୍ଗ ଷ୍ଟାଡିୟମ୍ ଠିଆ ହୋଇଛି। ଭୁବନେଶ୍ୱରରେ ପ୍ଲେୟାର କ୍ରୀଡ଼ାଭିତ୍ତି ସୃଷ୍ଟି କରିବା ଗତିକୃଷ୍ଣ ପଣ୍ଡାଙ୍କର ଥିଲା ଉଦ୍ଦେଶ୍ୟ। ଆମେ ସବୁ ତାଙ୍କର ଯେଉଁମାନେ ସହଯୋଗୀ ଥିଲୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିଛୁ। ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ହେଉଛି, ନାନାଦି ପ୍ରକାର ଗେମ୍ ହେଉଛି, ପିଲାଙ୍କୁ ଆମେ କ୍ରୀଡ଼ାଭିତ୍ତି କରି ବାହାର କରୁଛୁ, ଲୋକଙ୍କୁ ଉତ୍ସାହିତ କରୁ। ଏଇଟା ଏଇଟା ଟୁର୍ଣ୍ଣାମେଣ୍ଟ, ଏଇଟା ହେଉଛି ଲିଗ୍, ଯେଉଁଟାକି ଲିଗ୍ କରିବାର କାରଣ ହେଉଛି, ଲିଗ୍ରେ ପ୍ଲେୟାର୍ର ପ୍ରାକ୍ଟିସ୍ ଗୁଡ଼େ ବଢ଼େ, ଯାହାକି ଆଗେ ବି ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିକି ଷ୍ଟେଟ୍ ଖେଳିବା ପାଇଁ ସେ ଚାନ୍ସ ପାଏ। ତେଣୁ ଏ ଭୁବନେଶ୍ୱର ଲିଗ୍ଟା ଆମେ କଣ୍ଡକ୍ଟ କରୁ। 19 ଟିମ୍ ହେଇଥିଲା, ଫାଇନାଲ୍ରେ ୟୁନାଇଟେଡ୍ କ୍ଲବ ଗଣ୍ଡରପୁର ଆଉ କିସ୍ ୟୁନିଭର୍ସିଟି ଖେଳିଥିଲେ।